ବାବୁଙ୍କ ଫରମାଇଶ ତ ପୁରା ହେଇଗଲା। ଏବେ ମୋ ଫରମାଇଶ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍। ଏଇଟା ଫାର୍ଷ୍ଟ ଶୁଣୁ ଶୁଣୁ ତାଙ୍କର ଆନ୍ସର୍ ନୋ ହିଁ ଥିଲା ଅବଭିୟସଲି, ବଟ୍ ଟିକେ ବଟରିଂ କଲାବେଳେ ବାବୁ ଆମର ରାଜି ହେଇଯାଇଥିଲେ। ତାପରେ ସବୁ ଜିନିଷ ଆରେଞ୍ଜ କରିବାର ଦାୟିତ୍ୱ ମୋତେ ଦେଇଦେଲେ। ଏଟା ଏମିତି କର, ସେଟା ସେମିତି କର, ଏଟା ଏମିତି କରନି, ଏଟା ସେମିତି କରନି। ଓ ଫୋ, ଇଚ୍ଛା ହେଉଥିଲା କହିବା ପାଇଁ ଯେ ଥାଉ, ମୁଁ କରିନେବି, ତମେ କରନି କିଛି। କିନ୍ତୁ ବଏଜ୍ମାନଙ୍କୁ ରୋଷେଇ ଘରକୁ ଆଣିବା ପାଇଁ ଏତିକି ତ କରିବାକୁ ପଡ଼ିବ, ନହେଲେ କିଚେନ୍ର ସତ୍ୟାନାଶ ହେଇଯିବ। ଏହି ସବୁ ଜିନିଷ ସରିଲା ପରେ ବାବୁ ରେଡ଼ି ହେଇଗଲେ ମୋ ଇନଗ୍ରିଡ଼ିଏଣ୍ଟସରେ ତାଙ୍କ ରେସିପି ବନେଇବା ପାଇଁ। କି ଶାନ୍ତି! ସବୁ ଝିଅମାନଙ୍କର, ସବୁ ଗର୍ଲସମାନଙ୍କର, ସବୁ ୱାଇଫ୍ମାନଙ୍କର ଗୋଟିଏ ଡ୍ରିମ୍ ଥାଏ ଯେ ତାଙ୍କ ପାପା ହୁଅନ୍ତୁ, ତାଙ୍କ ହଜବେଣ୍ଡ ହୁଅନ୍ତୁ ୟା ଫିର୍ ତାଙ୍କ ଭାଇ ହୁଅନ୍ତୁ, ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ବନାନ୍ତୁ। ଆଉ ଆଜି ତ ମୋର ଡିନରଟା ପୁରା ସ୍ପେଶାଲ ହିଁ ହେବ, thanks to my husband. ତାପରେ ମୁଁ ମଝିରେ ମଝିରେ କ'ଣ କରିଥିଲି ନା, ମସରୁମ୍ ଚୋରି କରିକି ଖାଇ ଦେଉଥିଲି। ତ ପଛରୁ ବୁଲି ଯାଇ ମୋତେ ପଚାରୁଥିଲେ, "ତୁ କ'ଣ ଖାଉଛୁ?" ମୁଁ କହିଲି, "ନା, କିଛି ନାହିଁ ତ, ଜଷ୍ଟ କାଜୁ ଖାଉଥିଲି।" ହି ହି, କହି ତ ପାରିବାନି, ନହେଲେ ପଛରେ ବହୁତ ଗାଳି ପଡ଼ିବ। ତ ରେଡ଼ି ହେଇଯାଇଥିଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍।